साह की चाकई मारुता पूर्ण रंध्री कुजल भीरापा दीतावं सक्रुत्यम् सुष्राबोकुंजे सुजसाह स्वमोच्यि रुदगी अमानम् बनादे बताभि ବନଦେବତା କବି କୁଳଗୁରୁ ମହାକବି କାଳିଦାସଙ୍କ ଦ୍ୱାରା ରଚିତ ଜଗତ ପ୍ରଖ୍ୟାତ ରଘୁବଂଶ ମହାକାବ୍ୟ ଏହାର ଦ୍ୱିତୀୟ ସ୍ୱର୍ଗ ଏବଂ ଦ୍ୱିତୀୟ ସ୍ୱର୍ଗର ଏହା ହେଉଛି ଦ୍ୱାଦଶ ଶ୍ଳୋକ ଏହି ଶ୍ଳୋକରେ ମହାକବି କାଳିଦାସ କେମିତି ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ ଅରଣ୍ୟରେ ବିଚରଣ କରିବା ସମୟରେ ପ୍ରକୃତି ତାଙ୍କର ଯଶଗାନ କରିଛି କେମିତି ତାଙ୍କର ରାଜକୀୟ ମର୍ଯ୍ୟାଦାକୁ ପରିପାଳନ କରିଛି ତତ୍ସମ୍ବନ୍ଧରେ ଏଠାରେ ଆଲୋକପାତ କରିଛନ୍ତି ଏହି ଶ୍ଳୋକର ଅନ୍ୱୟ ଏହିପରି ସାରୁତପୂର୍ଣ୍ଣ ରନ୍ଧ୍ରେ ହିଁ କୁଜାଦେଭି କିଚକ ହିଁ ଆପାଦିତ ବଂଶକୃତ୍ୟ କୁଞ୍ଜେଶୁ ବନଦେବତା ଉଚ୍ଚେଇ ଉଦ୍ଗୀମାନମ୍ସ ଶୁଶ୍ରାବ ଅର୍ଥାତ୍ ସ সূর্যবংশী রাজা সেই দিলীপ যেতবে মাতা নন্দিনীক সেবা করা সেই হিমালয়ের পাত দেশের গোচারণ ভূমি মাতা নন্দিনী সহিত বিচরণ করু সেয় সেই মহারাজা দিলীপ সুশ্রাব শুনিলে সোম ইয়া সহ নিজের যশক শুঁড়িপারে যেমি সে রাজপুরে ରାଜଭବନରେ ଥିଲା ସମୟରେ ଭାଟମାନେ ଚାଟୁକାରମାନେ ଯେମିତି ତାଙ୍କର ଅକ୍ଷୟ କୀର୍ତ୍ତିକୁ ଗୀତ ଆକାରରେ ଗାନ କରି ତାଙ୍କର ଯଶ ଗାନ କରିଥାନ୍ତି ଠିକ୍ ସେହିପରି ଆଜି ରାଜା ଦିଲ୍ଲୀପ ଅରଣ୍ୟ ମଧ୍ୟରେ ନିଜର ଯଶକୁ ଅକ୍ଷୟ କୀର୍ତ୍ତିକୁ ଶୁଣିବାକୁ ପାଇଲେ କିଏ ଗାନ କରୁଥିଲା ଏହି ଅକ୍ଷୟ ଯଶ ମାରୁତପୂର୍ଣ୍ଣ ରନ୍ଧ୍ରେ ହିଁ କୁଜଦେବୀ ହିଁ କିଚ କହି ଅରଣ୍ୟରେ ଥିବା କିଚକ ଅର୍ଥାତ୍ ପୋଲା ବାଉଁଶ ଗୁଡ଼ିକରେ ପବନପୂର୍ଣ୍ଣ ହେବା ଦ୍ୱାରା ସେହି ପୋଲା ବାଉଁଶ ମଧ୍ୟ ଦେଇ ବାୟୁ ପ୍ରବାହିତ ହେବା ଦ୍ୱାରା ଆପାଦିତ ବଂଶକୃତ୍ୟମ୍ ସେହି ବାଉଁଶ ଗୁଡ଼ିକ ବଂଶୀର କାର୍ଯ୍ୟ କରୁଥିଲା ଅର୍ଥାତ୍ ବାୟୁ ପ୍ରବାହ ହେବା ଦ୍ୱାରା ସେହି ବାଉଁଶଗୁଡ଼ିକ ବଂଶୀ ପରି ଧ୍ୱନି ସୃଷ୍ଟି କରୁଥିଲେ ଏହା ରାଜା ଶୁଣିବାକୁ ପାଇଲେ किंतु महाकवि कालीदास भाषा सतें जमीती वनदेवता कुंजेश् ऊचे उदीयम मानम स्वम जसह सुस्राव महाराजा दिलीप किंतु महाकवि भाषारे भाषा तहा वंशीर ध्वनि नुहे सतेमती वनदेवता मान महाराजा दिलीपंर प्रख्यात कीर्ति को ଏହି ବଂଶୀବାଦନ ଦ୍ୱାରା ଗାନ କରୁଛନ୍ତି ସେହି ବନଦେବତାମାନଙ୍କର ଏହି ଗାନକୁ ଏହି ଯଶଗାନକୁ ମହାରାଜା ଦିଲ୍ଲୀପ ଅରଣ୍ୟରେ ବିଚରଣ କରୁଥିବା ସମୟରେ ଶୁଣିଲେ ଏହା ହେଉଛି ଏହି ଦ୍ୱାଦଶ ଶ୍ଳୋକର ଭାବାର୍ଥ ଏହାପରେ ଆମେ ଆଲୋଚନା ରଖିବା ବ୍ୟାକରଣର ପ୍ରଥମେ ସକାରଣ ବିଭକ୍ତି କିଚ କହି କରଣେ ତୃତୀୟା କୁଞ୍ଜେଶୁ କୁଞ୍ଜ ଗୁଡ଼ିକରେ अधिकरणे सप्तमी वन देवता भी वन देवता द्वारा अनुक्ते कर्तरी तृतीया उद्गीय मानम कर्मणि द्वितीया जशः जशकु कर्मणि द्वितीया यहाँ पर समास मारुत पूर्ण रंध्रि मारुतेन पूर्णानि रंध्राणि जिसाम तही बहुव्रीहि समास आपादीत वंशकृत्यम आपादीत वंशकृत्यं जस्म तथ बहुव्री सामस वनदेवता वनश देवता षी तत्ष थिला यह श्लोकर भावार्थ तथा व्याकरणगत आलोचना धन्यवाद